ପିଲାମାନେ ଆଜି MS ଏଜୁକେସନ୍ ତରଫରୁ ତୁମମାନଙ୍କୁ ସ୍ୱାଗତ। MS ଏଜୁକେସନ୍ ଚ୍ୟାନେଲରେ ତୁମକୁ ଆଜି ନବମ ଶ୍ରେଣୀର ପ୍ରଥମ ଚାପ୍ଟର ମାଧ୍ୟମିକ ବୀଜଗଣିତର ସେଟ୍ ପ୍ରକ୍ରିୟା ଏବଂ ତାହାର ପ୍ରୟୋଗ ବିଷୟରେ ଆଜି ପାଠ ଆରମ୍ଭ କରିବା। ପ୍ରଥମ ଚାପ୍ଟର ନବମ ଶ୍ରେଣୀର ପ୍ରଥମ ଚାପ୍ଟର ସେଟ୍ ପ୍ରକ୍ରିୟା ଏବଂ ଏହାର ପ୍ରୟୋଗ। ସେଟ୍ କାହାକୁ କହନ୍ତି? ସେଟ୍ କାହାକୁ କହନ୍ତି ନା ଉତ୍ତମ ରୂପେ ସ୍ଥିରୀକୃତ କେତେଗୁଡ଼ିଏ ଉପାଦାନର ସମାହାରକୁ ନେଇ ସେଟ୍ କହନ୍ତି। ଯେଉଁ ଉପାଦାନମାନେ ସେଟ୍ ଭିତରେ ରହିବେ ସେହି ଉପାଦାନମାନେ ସେଟ୍ ଗୋଟେ ଉପାଦାନ ହେବେ। ଏହି ସେଟ୍କୁ ଆମେ ଦୁଇଟି ପ୍ରକ୍ରିୟାରେ ଆମେ ଲେଖିବା। ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ସେଟ୍କୁ ଆମ୍ଭେ ଦୁଇ ପ୍ରକାର ବା ଦୁଇ ପଦ୍ଧତିରେ ଲେଖିପାରିବା। ପ୍ରଥମଟି ହେଉଛି ତାଲିକା ପଦ୍ଧତି। ଦ୍ୱିତୀୟଟି ସୂତ୍ର ପଦ୍ଧତି। ଉଦାହରଣ ସ୍ୱରୂପ ଏକ୍ଜାମ୍ପଲ୍ ଦେବା ଆମେ। ମନେକର ଏ ଏକ ସେଟ୍ ଯେଉଁଥିରେ ଉପାଦାନ ମାନ ଅଛନ୍ତି 1, 2, 3, 4, 5। ଇଏ ହେଉଛି କ'ଣ ନା ତାଲିକା ପଦ୍ଧତି। ଆମେ ତାଲିକା ପଦ୍ଧତିରେ ଏ ସେଟ୍କୁ ଲେଖିଲେ, ଏହାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା x ଏଲିମେଣ୍ଟର n ଏଲିମେଣ୍ଟର ଉପାଦାନ, ଆଉ ଏଇ xଟି 5 और 5 ଠାରୁ ଛୋଟ, ଇକ୍ୱାଲ୍ ଟୁ 1 और 1 ଠାରୁ ବଡ଼। ଏମିତି ଆମେ ସର୍ଟକଟ୍ କରିକିରି ଲେଖିପାରିବା। ଏଇଟା ହେଉଛି କ'ଣ ନା ସୂତ୍ର ପଦ୍ଧତି। ଏମିତି ତାଲିକା ଓ ସୂତ୍ର ପଦ୍ଧତିରେ ଆମେ ଯେକୌଣସି ସେଟ୍କୁ ଦୁଇଟି ପଦ୍ଧତି ମାଧ୍ୟମରେ ଆମେ ଲେଖିପାରିବା। ଯେତିକି ମୁଁ ଆଜି ପାଠ ପଢ଼େଇଲି, ଯଦି ତୁମକୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବ। ମୁଁ ଆହୁରି ବହୁତ ଭିଡ଼ିଓ ପ୍ରତି ଚାପ୍ଟରର ମୁଁ ଅନୁଶୀଳନୀ ପଢ଼େଇବି। ପ୍ରତି ଚାପ୍ଟର ଭିତର ସବୁ ଜିନିଷ ମୁଁ ପଢ଼େଇବି। କିନ୍ତୁ ତୁମେମାନେ ସମସ୍ତେ ସବସ୍କ୍ରାଇବ୍ ନିଶ୍ଚିନ୍ତ ହିଁ କରିବ, ଭୁଲିବ ନାହିଁ। ଥ୍ୟାଙ୍କ ୟୁ।